ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଘୁମୁରୀ ପଞ୍ଚାୟତର ଗୋଟିଏ ଦିବ୍ୟାଙ୍ଗ ପରିବାର ଗାଁ ପାଇଁ ଆଣିଛନ୍ତି ସୁନାମ। ଶିକ୍ଷା, ସଚେତନତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ହୋଇପାରିଛନ୍ତି ପ୍ରଶଂସାଭାଜନ। ଘୋର ଆର୍ଥିକ ଅନାଟନ ମଧ୍ୟରେ ଥିବା ଏହି ପରିବାରର ମୁରବୀ ବାନାମ୍ବର ବେଜ୍ଙ୍କ ସମେତ ତାଙ୍କର ପତ୍ନୀ ଲକ୍ଷ୍ମୀପ୍ରିୟା ଓ ଝିଅ ପରଶାରାଣୀ ସମସ୍ତେ ଦିବ୍ୟାଙ୍ଗ, କିନ୍ତୁ ସେମାନେ କାହା ଉପରେ ବୋଝ ନ ହୋଇ ନିଜ ନିଜ ବାଗରେ ଲାଗିଛନ୍ତି ସମାଜସେବା କାମରେ। ଶାରୀରିକ ଭିନ୍ନକ୍ଷମତା ଭୋଗୁଥିବା ସତ୍ତ୍ୱେ ଶିକ୍ଷାର ମହତ୍ତ୍ୱକୁ ଠିକ୍ ଭାବରେ ବୁଝିପାରିଛନ୍ତି ଏହି ପରିବାର। ଚଳିତ ଥର ଲକ୍ଷ୍ମୀପ୍ରିୟା ଦାରିଦ୍ର୍ୟ ଓ ନିଜର ଗଦି ଯାଉଥିବା ବୟସକୁ ଖାତିର ନ କରି ନିଜ ଝିଅ ସହିତ ମାଟ୍ରିକ୍ ପରୀକ୍ଷା ଦେଇ ପାଇଛନ୍ତି ସଫଳତା। ସେ 240 ମାର୍କ ରଖିଥିବା ବେଳେ ଝିଅକୁ ମିଳିଛି 250 ମାର୍କ। ଲକ୍ଷ୍ମୀ କହନ୍ତି, ମୁଁ ବଡ଼ଘୁମରୀ ପଞ୍ଚାୟତର ଆଶାକର୍ମୀ। ନିଜର ଜମି ନଥିବାରୁ ପାହାଡ଼ ଉପରେ ସରକାରୀ ଜମିରେ ବଖୁରିଏ ଘରଟିଏ କରି ଅତି କଷ୍ଟରେ ଅଛି। ମୋ ଝିଅ ବର୍ଷା ଭଲ ପଢ଼ୁଛି, ସୁନ୍ଦର ଗୀତ ଗାଉଛି, ନାଚ ବି କରୁଛି। ଏବେ ସେ ମୋ ସହିତ ମାଟ୍ରିକ୍ ପାସ୍ କରିଛି, କିନ୍ତୁ ତାକୁ ପଢ଼ାଇବା ପାଇଁ ମୋ ପାଖରେ ପଇସା ନାହିଁ। ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀ ବାନାମ୍ବର କହନ୍ତି, ଝିଅ ପଢ଼ିବାକୁ ଆଗ୍ରହୀ, କିନ୍ତୁ ମୋ ପାଖରେ ରହିଛି ଅର୍ଥର ଅଭାବ। ଆମର ଆର୍ଥିକ ମାନେ ପରିସ୍ଥିତି ଭଲ ନାହିଁ। ମୋ ସ୍ୱାମୀ ଜଣେ ଦିବ୍ୟାଙ୍ଗ, ପୁଅଟି ବି ଦିବ୍ୟାଙ୍ଗ, ମୁଁ ନିଜେ ବି ଦିବ୍ୟାଙ୍ଗ, ଝିଅଟି ବି ଦିବ୍ୟାଙ୍ଗ। ଆମର ଘରଦ୍ୱାର ନାହିଁ, ପାହାଡ଼ ଉପରେ ଆମେ ଆସିକରି ଅଛୁ, ପଥର ଘେରା ଦେଇକିରି। ସରକାରର କୌଣସି ସୁବିଧା ଆମକୁ ମିଳୁନି। ଯେଉଁ ଆଶାରେ ଯେତିକି ପଇସା ଆମେ ପାଉଛୁ, ସେଥିରେ ଆମର ଗୁଜୁରାଣ ମେଣ୍ଟାଉଛୁ। ଯଦି ସରକାର କିଛି ସାହାଯ୍ୟ ଆମକୁ ଦେବେ ଏଇ ଝିଅଟିର ପାଠ ପଢ଼ିବା ପାଇଁ, ଏମିତିକି ଆମର ପରିସ୍ଥିତି, ଝିଅର ଆଡ଼ମିସନ୍ କରିବା ପାଇଁ ମୋ ପାଖରେ ପଇସା ନାହିଁ। ମୁଁ ବିକଳାଙ୍ଗ, ମୋ ସ୍ତ୍ରୀ ବି ବିକଳାଙ୍ଗ, ମୋ ଝିଅ ବି ବିକଳାଙ୍ଗ, ଦୁଇ ଗୋଡ଼ ତାର। ସିଏ ଟିକେ ଯେ ବିକଳାଙ୍ଗ ହେଲେ ବି ଭଲ ପାଠ ପଢ଼ୁଛି, କିନ୍ତୁ ଆମର ତ ଅର୍ଥ ଅଭାବ। ପରୀକ୍ଷାରେ ପାସ୍ କରିଛି, ତାଙ୍କ ମାଆ ବି ପରୀକ୍ଷା ଦେଇଥିଲେ ତାଙ୍କ ସାଙ୍ଗରେ, ସିଏ ବି ପାସ୍ କଲେ, କିନ୍ତୁ ସକ୍ଷମ ନାହିଁ କଲେଜରେ ପାଠ ପଢ଼ିବା ପାଇଁ। ସରକାରଙ୍କ କତିରେ ଗୁହାରି କରୁଛୁ, ଯଦି ଘର କରାଇକି ଝିଅକୁ ପାଠ ପଢ଼ିବା ପାଇଁ ଟିକେ ସୁବିଧା ହୁଅନ୍ତା, ତାହେଲେ ଝିଅଟା ପାଠ ପଢ଼ିକି ଟିକେ ଭଲ ଚାକିରି ଫାକିରି କରନ୍ତା। ପାହାଡ଼ ଉପରେ ଅଧାଗଢ଼ା ଏକ ମାଟି ଘର, ତାରି ଭିତରେ ଗାଈ ଛେଳିଙ୍କ ସହିତ ରହୁଛନ୍ତି ଲକ୍ଷ୍ମୀଙ୍କ ପରିବାର। ମୁଣ୍ଡ ଉପରେ କେଇ ଖଣ୍ଡ ଟିଣ ଛପର ସାଙ୍ଗକୁ ପଥର ଉପରେ ମାଟି ଛାଟି ତିଆରି ହୋଇଥିବା ଘର ଭିତରେ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଛନ୍ତି ବର୍ଷା। ଟିକିଏ ଫୁରସତ ପାଇଲେ ସେ ନିଜର ଦରଟି କଣ୍ଠରେ ଗାଇଥାନ୍ତି କୃଷ୍ଣ ଜଗନ୍ନାଥ ଓ ତାରିଣୀଙ୍କ ଭଜନ। ସୁନ୍ଦର ଗୀତ ଗାଇବା ସହିତ ସଙ୍ଗୀତର ତାଳରେ ଝୁମି ଉଠିଥାଏ ତାଙ୍କର କୁନି କୁନି ପାଦ। ବର୍ଷା ବିଭିନ୍ନ ସାଂସ୍କୃତିକ ମଞ୍ଚ ଉପରେ ନିଜର ପ୍ରତିଭା ପ୍ରଦର୍ଶିତ କରି ଅନେକ ପଦକ ଓ ମାନପତ୍ର ବି ପାଇଛନ୍ତି। ସେପଟେ ବର୍ଷାଙ୍କ ମା ଲକ୍ଷ୍ମୀପ୍ରିୟା ବିଭିନ୍ନ ସ୍ଥାନରେ ଲୋକଙ୍କୁ ସ୍ୱାସ୍ଥ୍ୟ ସଚେତନତା କରି ପାଇଛନ୍ତି ପ୍ରଶଂସା। ବର୍ଷା କହନ୍ତି, ମୁଁ ଏବେ ମାଆଙ୍କ ସହିତ ମାଟ୍ରିକ୍ ପରୀକ୍ଷା ଦେଇ ପାସ୍ କରିଛି। ମୋତେ ପଢ଼ିବାକୁ, ଗୀତ ଗାଇବାକୁ ଓ ନାଚିବାକୁ ଭାରି ଆଗ୍ରହ, ହେଲେ ଘରେ ଅର୍ଥର ଅଭାବ। ସ୍ଥାନୀୟ ସରପଞ୍ଚ ଅକ୍ଷୟ ରାଉତ କହନ୍ତି, ଶିକ୍ଷାର ମହତ୍ତ୍ୱକୁ ବୁଝୁଥିବା ଏହି ଦିବ୍ୟାଙ୍ଗ ପରିବାରକୁ ସରକାରୀ ସହଯୋଗର ଆବଶ୍ୟକତା ରହିଛି। ମୁଁ 40 ବର୍ଷ 10ମ ପରୀକ୍ଷା ଦେଇ ପାସ୍ କରିଛି, ନମ୍ବର 250 ରଖିଛି। କଲେଜ ପଢ଼ିବାର ମୋର ଇଚ୍ଛା ଅଛି, ହେଲେ ମୋ ମାମା ଅଛନ୍ତି ଆଶାକର୍ମୀରେ, ଆମର ସମିତି ହ୍ୟାଣ୍ଡିକ୍ୟାପ୍ଟେ ଅଛନ୍ତି। ମୁଁ ଏକାରେ, ମୋ ଗୋଡ଼ ଭଲ ନାହିଁ, ମୁଁ ନାଚିବାକୁ ଭଲ ପାଏ, ମୋ ନାଚ ସବୁଠି ଫାଷ୍ଟ ହେଇକି ନେଇଛି। ସରକାରଙ୍କୁ ସାହାଯ୍ୟ କଲେ ମୁଁ ଆଗକୁ କିଛି କରିପାରିବି। ତାଙ୍କ ମାଆଙ୍କୁ ବେଶୀ ଧନ୍ୟବାଦ ଦେବି, ଏ ବୟସରେ ସେ ପାଠ ଶିକ୍ଷାକୁ ନିଜର କରି ଆଜି ମାଟ୍ରିକ୍ ପାସ୍ କରିଛନ୍ତି ଝିଅ ସାଙ୍ଗରେ। ଏଇଟା ଗୋଟେ ବଡ଼ ଗର୍ବ ଗୌରବର ବିଷୟ। ସରକାରୀ ସ୍ତରରୁ ବେସରକାରୀ ସ୍ତରକୁ ସେ ପରିବାରକୁ ଯଦି ସାହାଯ୍ୟ ସହଯୋଗ କରାଯାଏ, ନିଶ୍ଚିନ୍ତ ଭାବରେ ସେ ଦିବ୍ୟାଙ୍ଗ ପରିବାରର ପିଲାମାନେ ଆଗକୁ ଯିବେ ଏବଂ ଗୋଟେ ଉତ୍ସାହ ପ୍ରଦାନ ଭିତରେ ଆସିବ, ଏବଂ ଅନ୍ୟ ଦିବ୍ୟାଙ୍ଗ ମାନେ ଯେଉଁମାନେ ବି ଅଛନ୍ତି ସେମାନେ ଇଏ ତାହାର ଅନୁପ୍ରାଣିତ ହେବେ। ପ୍ରତିକୂଳ ସ୍ରୋତରେ ସନ୍ତରଣ କରିଥିବା ଏହି ଦିବ୍ୟାଙ୍ଗ ପରିବାର ସମାଜ ପାଇଁ ନିଜର ନିଆରା ବାର୍ତ୍ତା ଓ ସେବା ଯୋଗାଇ ଚର୍ଚ୍ଚାକୁ ଆସିଛନ୍ତି। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।